ନା କୋକୋନଟ୍ ମାନେ ନା ଭଲ ରଙ୍ଗର ନାୟା ଆଉ ବାନାନା ମାନେ ବାନାନା ବାନାନା ମାନେ କଦଳୀ ଆଉ ଗ୍ରେପ୍ସ ମାନେ ଅଙ୍ଗୁଳି ଆଉ ଗୁଆଭା ମାନେ ଲାୟନ ମାନେ ସିଂହ ଆଉ टाइगर ମାନେ ବାଘ बियर ମାନେ ଭାଲୁ हॉर्स ମାନେ ଘୋଡ଼ା ଆଉ जाकेल ମାନେ ଶିଆଳ रैबिट ମାନେ ଭାଲୁ रैबिट रैबिट हाँ ଠାକୁଆ ଆଉ जेब्रा ମାନେ ଛୋଟ ଘୋଡ଼ା ଆଉ होची ये होची काऊ माने ଗାଉ काऊ माने काऊ ଗାଈ ଆଉ बुलक माने ବଳଦ ओक्स माने ବଳଦ ମାନେ हाँ ओक्स माने ବଳଦ ମାନେ थाऊ बुलक माने बलद ओक्स माने ବଳଦ ମାନେ ଅଣ୍ଡା ବାସନା हाँ ओक्स ବଡଟେ ଅଣ୍ଡା ବାସନା हाँ ओक्स माने बाबा ମାରିଓ हाँ लो ओक्स माने ବଡଟେ तुम पचार ओक्स माने हाँ भल रंग आ होची ये सन माने सन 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 ଗଡ଼ିଆରେ ଜନ୍ମ ମାମୁଁ ଆଉତେ ନା हाँ सन माने सन माने ସୂର୍ଯ୍ୟ आ होची ये एप्पल माने आ होची जातीय पशु डाटा बच्चू हाँ गुडू जातीय पशु किए बाबा गुडू ना नेशनल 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 एनिमल एनिमल के जातीय पशु एनिमल माने पशु पशु जातीय पशु एनिमल डाटा बच्चू के तू मु बात बड़ौचे ना जाते हाँ कह दियो नी जातीय पशु बाबा मत बात बड़ौचुआ मु पते पाठ पढ़ौनी तू मत पाठ पढ़ुचु जातीय पशु मु जानि नाही जातीय पशु सिंह ना हाँ जातीय पशु सिंह ना जातीय पशु किए तो ना कौन मो नाम मु जानी तू कह जातीय पशु किए बनर राजा बाबा बनर राजा सुमिता परिमना जातीय पशु हे क अधिया कथा बनर राजा किए सुई की कम माड़ देमी खा बनर राजा कुन गेला ना तू बनर राजा मो बाबा कहदेव बनर राजा बड़ राजा हाँ कौन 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 बनर राजा किए जातीय पशु जानीचु कही तो सुना बापा कहीदेव जातीय पशु किए कौन कौन बाघ जानीचु कौन जातीय पक्षी आउ जातीय पताका जातीय पताका जातीय ध्वनि जातीय ध्वनि कौन आउ जातीय जातिर पिता किए बाबा हाँ हाँ जातिर पिता हाँ जातिर पिता झूले नीते गरीन हर हर शंभु देवे आ होची आम भारत राष्ट्रपति के कौन के है चगला हला राष्ट्रपति द्रौपदी कौन आ होची ओडिशा रे चीफ मिनिस्टर मुख्यमंत्री की अजा भल से
ତିମିନେ ଜାନା କଣ କଣ ମାଡ ଖାଇବୁ ନବୀନି ଅଜା ନବୀନି କଣ ନବୀନି କର୍ଣ୍ଣପାଟିଆ ଦିଟା ଖାଇବୁ ଦିଟା କର୍ଣ୍ଣପାଟିଆ ଖାଇବୁ ଭାରତର ଚଗା ହଉଛ ପାଠ ପଢିବନି ଗଲା ହଁ ଲୋ ତମେ ତମେ ଚଗଲା ହଉଛ ପାଠ ପଢିବନି ଗେଲେ ପାଠ ପଢିବନି ଗେଲା ଗେଲା ସପ୍ତାହକ ହଁ ସପ୍ତାହକ ସପ୍ତାହ କେତେ ଦିନ କେତେ ଦିନ ସପ୍ତାହକ କେତେ ଦିନ ମାଡ ଖାଇବୁ ଏଇଖା କହ ଜଲ୍ଦି ମୋ ଗେଲା କହିଦବ କହିଦେନି ଚକୋଲେଟ ଗୋଟେ ଜେଲି ଖାଇବ କହିଦେନି ସପ୍ତାହକ ମୁଁ ଦେମି ରଖିଛି ସପ୍ତାହକ ନ କହିନେ ମୁଁ ଦେମିନି ଜମାରୁ ସପ୍ତାହକ କହିଦେ ସପ୍ତାହକ କେତେ ଦିନ ହଁ ମୁଁ ଖାଇଦେମି ତମେ ସପ୍ତାହ କୁହ ହଁ ତତେ ଦମୁନୁ ତୁ ପାଠ ପଢୁନୁ କହିଦେ ସପ୍ତାହକ କେତେ ଦିନ କୁନ ସପ୍ତାହକ ସପ୍ତାହକ ଗେଲା ସପ୍ତାହକ ଇଏ ମାଡ ଖାଇବ ସପ୍ତାହ ବାପା ସେଇପଟରୁ କବାଟଟା ଦେଇନିଅନି ସେ ପାଠ ଜମାରୁ ପଡୁନି ତମେ ସେଇପଟରୁ କବାଟଟା ଦେଇଦିଅ ସେଇପଟରୁ କବାଟଟା ଦେଇଦିଅ ଲାଇଟ୍ ଯାଉଥିଲ ହଁ ସଇଲା ପୁଅର କରାମନ୍ତି ସରିଗଲା ଏଇଲୋ ବାବା ମୋ ବାବା କାନ୍ଧନି ମୋ ବାବା ଟୁଆଁ ଟୁଇଁ ଗପ କହିଦିଅନି କାହିଁକି ଲୋ ପାଠ ପଢିଆନି ବାପା ଲୋ ମୋ ଗେଲା ମୋ ଗେଲା ପରେ କିଏ ହବ ଲୋ ମୋ ଗେଲା ମୋ କାନ୍ଧରା ମୋ ଗେଲା ପାଠ ପଢିବୁନି ଲୋ ମୋ ଗେଲା କେତେ ପାଠ ଶିଖିଯିବେ ଏଇଲୋ ମୋ ଗେଲା କେତେ ପାଠ ଶିଖିଯିଲ ହେଇ ଖୋଜ ଆମେ କହିଦେନି ବାବା ତ ମାମା ଭଲ ନା ପାପା ଭଲ ତ ମାମା ଭଲ ନା ପାପା ଭଲ ତ ମାମା ଭଲ ନା ପାପା ଭଲ ଏଣି କଣ ତ ମାମା ଭଲ ନା ପାପା ଭଲ କହିଦିଅ ତମ ମାମା ଭଲ ନା ପାପା ଭଲ ପେଟରୁ କଣ ହେଲା ପେଟ କଣ ହେଇଛି ତ ମାମା ଭଲ ନା ପାପା ଭଲ ତ ମା ଭଲ ନା ବାପା ଭଲ କିଏ ଭଲ ବାବା ତୁ ମତେ ଭଲ ପାଉଛୁ ନା ଖୋଜ ତ ମାମାକୁ ଭଲ ପାଉଛୁ ନା ଭଲ ପାଉନୁ ତୁ ତ ବାପା ତ ରହିବୁ ତ ବାପା କୋଉଠି ଅଛି ଲୋ ଭାରତର ରାଜଧାନୀ ହଁ ଗିନି ଆଉ ହଉଛି ଇଏ ଭାରତର କଣ ଗଣପତି କନି ଗଣପତି ବାବା ମୋରିଆ ହଁ